Hello everyone, welcome to my channel. ତ ଚାଲ ଆଜି ଡିସ୍କସନ୍ କରିବା OSSC and OSSSC ଏକ୍ଜାମ୍ରେ ଆସିଥିବା ଓଡ଼ିଆର କିଛି ପ୍ରଶ୍ନ। ଏଇଟା ପ୍ରାୟ ରୂଢ଼ି ଉପରେ କୋଶ୍ଚିନ୍ ଅଛି। ତ ଚାଲ one by one question discussion କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। କ'ଣ ହେବ? ବଣ ବିଛୁଆତି ନା ନାଟର ଗୋବର୍ଦ୍ଧନ ନା ହୁଙ୍କା ପିଟା ନା ନଛୋଡ଼ବନ୍ଦ? ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ନଛୋଡ଼ବନ୍ଦ। ନଛୋଡ଼ବନ୍ଦ ମାନେ କ'ଣ? ଏକଜିଦିଆ, ଏକଜିଦିଆ। ତାପରେ କୋଶ୍ଚିନ୍ ଦେଲା, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ ଅସହାୟର ସାହାୟା ନା ନିଷ୍ଫଳ ପ୍ରାର୍ଥନା ନା ଅତି ପ୍ରିୟ ନା କ୍ଷୀଣ ଆଶ୍ରୟ? ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟା। ନିଷ୍ଫଳ ପ୍ରାର୍ଥନା ମାନେ ହେଲା ଅରଣ୍ୟ ରୋଦନ, ଅରଣ୍ୟ ରୋଦନ। ଅତି ପ୍ରିୟ ହେଲା ଜପାମାଳି, ଜପାମାଳି। କ୍ଷୀଣ ଆଶ୍ରୟ ହେଲା ବାଆକୁ ବତା। ତାପରେ କୋଶ୍ଚିନ୍ ଦେଲା, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଆର ମାନେ ହେଲା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ କୋଶ୍ଚିନ୍ ଦେଲା, ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ବିପଦ ନ ଆସୁଣୁ ଛାନିଆ ହେବା ନା ଏକଜିଦିଆ? ତ ହୁଙ୍କା ପିଟାର ଅର୍ଥ ହେଇଯିବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ବିପଦ ନ ଆସୁଣୁ ଛାନିଆ ହେବା କ'ଣ? ନଈ ନ ଦେଖୁଣୁ, ନଈ ନ ଦେଖୁଣୁ ନଙ୍ଗଳା। ଏକଜିଦିଆ ହେଲା ନଛୋଡ଼ ବନ୍ଦ। ଜିଜ୍ଞାସାର ଅର୍ଥ କ'ଣ? ଜାଣିବାର ଇଚ୍ଛା ନା ଜିଇବାର ଇଚ୍ଛା ନା ଜିଣିବାର ଇଚ୍ଛା ନା ଜଣେଇବାର ଇଚ୍ଛା? ଜିଜ୍ଞାସାର ଇଚ୍ଛା ହେଲା, ଜିଜ୍ଞାସାର ଅର୍ଥ ହେଲା ଜାଣିବାର ଇଚ୍ଛା। ତାପରେ ହେଲା, ଅସମାହିତ ଶବ୍ଦର ଅର୍ଥ କ'ଣ? ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ ନା ଯିଏ ଅସମାନ ହିତ କରେ? ତାର ରାଇଟ୍ ଆନ୍ସର୍ ହେଇଯିବ ଯାହାର କିଛି ସମାଧାନ ନାହିଁ। ତାପରେ ଦେଲା, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ ଡ୍ୟାସ୍। ଭୋକ ପଚାରିବା, ଜାତ ଦେବା, ଥାଳ ଭାଙ୍ଗିବା ନା ଗାଳି କରିବା? ତ ଆର ରାଇଟ୍ ଆନ୍ସର୍ ହେଇଯିବ ଭିକ ନ ଦେଇ ଥାଳ ଭାଙ୍ଗିବା। ତାପରେ କ୍ୱେଶ୍ଚିନ୍ ଦେଲା, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ଲେଖ। ବୃଥା ପରିଶ୍ରମ ନା କାତର ହେବା, ବ୍ୟର୍ଥ ହେବା ନା ଚିତ୍ରିତ ହେବା? କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଲା ବୃଥା ପରିଶ୍ରମ। ତ କାତର ହେବା କ'ଣ? କାତର ହେବା ହେଲା ଭୟରେ ଥରିବା। ତାପରେ ବ୍ୟର୍ଥ ଯିବା ହେଲା ଫସର ଫାଟିବା, ଫସର ଫାଟିବା। ତାପରେ କ୍ୱେଶ୍ଚିନ୍ ଦେଲା, ଚିତା କାଟିବା ରୂଢ଼ିଟିର ଅର୍ଥ କ'ଣ? ଅନ୍ୟକୁ ଠକିବା ନା ଘୃଣା କରିବା ନା ବିପଦରେ ପକାଇବା ନା ନିଜ ସୁବିଧା ଦେଖିବା? ନିଜ ସୁବିଧା ଦେଖିବା ହେଲା ଚିତା କାଟିବା। ତାପରେ ଚିତା କାଟି, ସରି, ଚିତା କାଟିବାର ଅର୍ଥ ହେଲା ଅନ୍ୟକୁ ଠକିବା, ଅନ୍ୟକୁ ଠକିବା। ଘୃଣା କରିବା ହେଲା ନାକ ଟେକିବା, ନାକ ଟେକିବା। ତାପରେ ଦେଲା, ଭାଲୁ ଧରାଇବାର ଅର୍ଥ କ'ଣ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଅନୁକୂଳ ବିରାଡ଼ି ଦେବା ହେଲା, ଅନୁକୂଳ ବିଗାଡ଼ି ଦେବା ହେଲା ବିରାଡ଼ି ଛିଙ୍କିବା। ତାପରେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା ହେଲା ମହରଗରୁ ଯାଇ କାନ୍ତାରେ ପଡ଼ିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା ହେଲା ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ତାପରେ ଦେଲା, ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ର କୋଶ ନା ତିନି ତୁଣ୍ଡରେ ଛେଳି କୁକୁର ନା ନ ଦେଖିଲା ଓଉ ଛପଡ଼ା ନା ଧୀର କଥାରେ ବୈରୀ ବଶ? ଆର ରାଇଟ୍ ଆନ୍ସର୍ ହେଇଯିବ ତୁଣ୍ଡ ବାଇଦ ସହସ୍ର କୋଶ। ତିନି ତୁଣ୍ଡରେ ଛେଳି କୁକୁର ମାନେ ହେଲା କଥା ବହୁ ଜଲ୍ଦି ପ୍ରଘଟ ହେବା। ନ ଦେଖିଲା ଓଉ ଛପଡ଼ା ହେଲା ଯେଉଁ ଜିନିଷ ଆମେ ନ ଦେଖିକି ତା ବିଷୟରେ କହିବା। ତାପର କ୍ୱେଶ୍ଚିନ୍ ଦେଲା, ଗୁପ୍ତ କଥା ପ୍ରଘଟ ହେବା ରୂଢ଼ିଟିର ଅର୍ଥ କ'ଣ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସଭାରେ ହାଣ୍ଡି ଭାଙ୍ଗିବା, ପେଟ ପୋଷ ନାଇଁ ଦୋଷ, ବାହା ସରିଲେ ବେଦୀ ମୁହଁ ପୋଡ଼ା? ତ ଏଇଟା କ'ଣ ହେଇଯିବ? ସଭାରେ ହାଣ୍ଡି ଭାଙ୍ଗିବା। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଏହାର ଅର୍ଥ କ'ଣ? ଏକା ମାଘକେ ଶୀତ ଯାଏ ନାହିଁ ନା ପେଟ ପୋଷ ନାହିଁ ଦୋଷ ନା ଅକାଳେ ନିୟମ ନାସ୍ତି ନା ଯେସାକୁ ତେସା? ଏଇଟା ହେଇଯିବ ଅକାଳେ ନିୟମ ନାସି। ଏକା ମାଘକେ ଶୀତ ଯାଏ ନାହିଁ ମାନେ ହେଲା ସମୟ ଓ ସୁଯୋଗ ଏକାଥରେ କି ଯାଏ ନାହିଁ, ବାରମ୍ବାର ଆସେ। ପେଟ ପୋଷ ନାହିଁ ଦୋଷ ମାନେ କର୍ମ, ମାନେ ପେଟ ପୋଷିବା ପାଇଁ ତୁମେ କିଛି ବି କାମ କଲେ ସେଥିରେ ଦୋଷ ନାହିଁ। ଯେସାକୁ ତେସା ମାନେ ଯେ ଯେପରି କରିବ ତାକୁ ସେପରି ଦରକାର। ହାତ ଅଳସେ ନିଶ ବଙ୍କା, ଏଇ ରୂଢ଼ିଟିର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ବୃଥା ଚେଷ୍ଟା, ନା ଅଳସୁଆ ଦୁଃଖ ପାଏ, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ନାହିଁ। ଆର ହେଲା ହାତ ଅଳସେ ନିଶ ବଙ୍କା ହେଲା ଅଳସୁଆ ଦୁଃଖ ପାଏ। ବୃଥା ଚେଷ୍ଟା ହେଲା ନଈ ସୁଅକୁ ବାଲି ବନ୍ଧ। ତାପରେ କ୍ୱେଶ୍ଚିନ୍ ଦେଲା, ଡ୍ୟାସ୍ ଟାଙ୍କ ମାପିବା, ଶୂନ୍ୟସ୍ଥାନ ପୂରଣ କର। ଆର ରାଇଟ୍ ଆନ୍ସର୍ ହେଇଯିବ ମଲା ଘୋଡ଼ାର ଟାଙ୍କ ମାପିବା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜିଜ୍ଞାସା, ନା ଜିଘଂସା, ନା ଜିଗୀଷା, ନା ଜଗୀଷା? ଆର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବ।